Hello friends, welcome to our YouTube channel Exploring Goals. Aji bahut important queries samastankar janiba pai ichha jota thila. Maximum comments, maximum message mo pakku jo related asithila sei bisare discuss kariba. Question thila je CUCET Central University ro B.Ed kariba na state government of Odisha ro B.Ed kariba, which is more important, more appropriate. ଯଦି ଦୁଇଟା ଯାକ ହେଉଛି, ଯଦି ସି ୟୁ ସି ଏଡ଼୍ ବି କ୍ଲିଅର୍ ହୋଇଛି ଆଣ୍ଡ ଷ୍ଟେଟ୍ ବି ଏଡ଼୍ ବି କ୍ଲିଅର୍ ହେଉଛି, ତାହେଲେ କରିବା କ'ଣ? ତ ଫ୍ରେଣ୍ଡସ୍, ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ୟାର ଆନ୍ସର୍ ମଧ୍ୟ ଦେଲାବେଳେ ବହୁତ ଚିନ୍ତା କରିବାକୁ ପଡ଼ିବ. ଫ୍ରେଣ୍ଡସ୍, ଫାର୍ଷ୍ଟ ଜିନିଷ ମୁଁ କହିବି, ସି ୟୁ ସି ଏଡ଼୍ ବି ଏଡ଼୍ରେ ଯେଉଁଟାକି ଆମର ସେଣ୍ଟ୍ରାଲ ୟୁନିଭର୍ସିଟି ବି ଏଡ଼୍ ଆମେ କରିବା, ବହୁତ ବଢ଼ିଆ ଜିନିଷ, ବହୁତ ବଢ଼ିଆ ପ୍ଲାଟଫର୍ମ, ସବୁ ପ୍ରକାରର ଅପରଚ୍ୟୁନିଟି, ସବୁ ପ୍ରକାରର ଫିଚର୍ସ ଆଭେଲେବୁଲ୍ ଅଛି. ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟିଚର୍ ବି ହୋଇପାରିବା ଆଣ୍ଡ ବାହାରେ ସେଣ୍ଟ୍ରାଲ ସ୍କୁଲର ଟିଚରସିପ୍ ପାଇଁ ବି ଆପ୍ଲାଏ କରିପାରିବା, ନୋ ପ୍ରୋବ୍ଲେମ୍, କୌଣସି ଜାଗାରେ କିଛି ବି ପ୍ରୋବ୍ଲେମ୍ ହେବନି. ବଟ୍ ଦ ଥିଙ୍ଗ ଇଜ୍ ଦ୍ୟାଟ୍ ଯେ ଆମେ ଓଡ଼ିଶା ବାହାରେ ଯାଇକି ପଢ଼ିବା ଦୁଇ ବର୍ଷ, ହାଉ ମଚ୍ କମ୍ଫର୍ଟେବୁଲ୍ ୱି ଆର୍? ଯଦି ପସିବଲ୍, ଯଦି କିଛି ପ୍ରୋବ୍ଲେମ୍ ସେତେ ନାହିଁ, ତାହେଲେ ଚୁଜ୍ ସି ୟୁ ସି ଏଟ୍. ବଟ୍ ଷ୍ଟେଟ୍ ବି ଏଡ଼୍ର ଡିସ୍ଆଡ଼ଭାଣ୍ଟେଜ୍ କିଛି ଅଛି କି? ନା, କିଛି ବି ଡିସ୍ଆଡ଼ଭାଣ୍ଟେଜ୍ ନାହିଁ. ଆମେ ଷ୍ଟେଟ୍ ବି ଏଡ଼୍ କରିକି ମଧ୍ୟ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସ୍କୁଲର ଟିଚରସିପ୍ ପାଇଁ ଆପ୍ଲାଏ କରିବା. ଏକ୍ଜାକ୍ଟଲି ସେମିତି ଆମେ ସବୁ ବି ଏଡ଼୍ ଯେଉଁଠି ବି କ୍ୱାଲିଫିକେସନ୍ ମାଗିଛି, ଦ୍ୟାଟ୍ ମେ ବି ୟୋର୍ ଜେ ଏନ୍ ଭି, କେ ଭି, ଡି ପି ଏସ୍, ମାନେ ସେଣ୍ଟ୍ରାଲ ସ୍କୁଲ କଥା ହେଉ, ୱି କ୍ୟାନ୍ ଆପ୍ଲାଏ ଫର୍ ଦ୍ୟାଟ୍ ଅଲ୍ସୋ. ତ ଷ୍ଟେଟ୍ ବି ଏଡ଼୍ର ଇଏ ବି ଫାଇଦା ଅଛି, ସବୁ ଜାଗାରେ ଆମେ ଆପ୍ଲାଏ କରିପାରିବା, ଲାଇକ୍ ସି ୟୁ ସି ଏଡ଼୍. ବଟ୍ ସି ୟୁ ସି ଏଡ଼୍ରେ ଗୋଟେ ଟାଇପ୍ର ଆଡ଼ଭାଣ୍ଟେଜ୍ ଆମେ କହିପାରିବା ଯେ ଯେଉଁ ଜାଗାରେ ଯଦି କୌଣସି ସେଣ୍ଟ୍ରାଲ ସ୍କୁଲ ଟିଚରସିପ୍ ପାଇଁ ଆମେ ଆପ୍ଲାଏ କରୁଛେ ଫ୍ରେଣ୍ଡସ୍, ସେଣ୍ଟ୍ରାଲ ସ୍କୁଲର ଟିଚରସିପ୍ ପାଇଁ, ଆଣ୍ଡ ୱି ଆର୍ କମ୍ଫର୍ଟେବୁଲ୍ ଇନ୍ ହିନ୍ଦୀ, ୱି ଆର୍ କମ୍ଫର୍ଟେବୁଲ୍ ଇନ୍ ଇଂଲିଶ, ଆଣ୍ଡ ଆମେ ବାହାରେ କୌଣସି ସେଣ୍ଟ୍ରାଲ ୟୁନିଭର୍ସିଟିର ବି ଏଡ଼୍ କରିଛେ, ତ ମେ ବି ଯଦି ଇଣ୍ଟରଭ୍ୟୁ ଅଛି ସେଠି, ସିଲେକ୍ସନ୍ ପ୍ରୋସେସ୍ରେ ଯଦି ଇଣ୍ଟରଭ୍ୟୁ ଅଛି, ଟିକିଏ ପ୍ରାୟୋରିଟି ଦେଇପାରନ୍ତି, ଦ୍ୟାଟ୍ସ ଇଟ୍ ସି ୟୁ ସି ଏଡ଼୍ ପାଇଁ. ଅଦରୱାଇଜ୍ ଷ୍ଟେଟ୍ ବି ଏଡ଼୍ ଇଜ୍ ଅଲ୍ସୋ ଇକ୍ୱିଭାଲେଣ୍ଟ ଆଣ୍ଡ ଆପ୍ରୋପ୍ରିଏଟ୍, କିଛି ବି ପ୍ରୋବ୍ଲେମ୍ ନାହିଁ ଷ୍ଟେଟ୍ ବି ଏଡ଼୍ କରିବାରେ. ଓଡ଼ିଶା ଭିତରେ ରହିକି ଆମେ କରିପାରିବା. ଯଦି ଓଡ଼ିଶା ବାହାରକୁ ଯିବାର ଅଛି, ଗୋଟେ ଡାଇଭର୍ସିଟିକୁ ବା ଅଲଗା ଆଟ୍ମୋସ୍ଫିୟରରେ ମଧ୍ୟ ନିଜକୁ କୋପ୍ କରିକି ଆମେ ସେଠି ବି ଏଡ଼୍ କରୁଛେ, ତାହେଲେ ଇଟ୍ ହାଜ୍ ଆନ୍ ଆଡ଼ଭାଣ୍ଟେଜ୍ ଓଭର ଷ୍ଟେଟ୍ ବି ଏଡ଼୍. ବଟ୍ ଷ୍ଟେଟ୍ ବି ଏଡ଼୍ କରିକି କୌଣସି ବି ପ୍ରୋବ୍ଲେମ୍ ଆମ ଲାଇଫ୍ରେ ଫେସ୍ କରିବାନି. ସେ ସେଣ୍ଟ୍ରାଲ ସ୍କୁଲ ଟିଚରସିପ୍ ପାଇଁ ଆପ୍ଲାଏ କରାଯାଉ, କିମ୍ବା ଷ୍ଟେଟ୍ର ଯେକୌଣସି ଟିଚରସିପ୍ ପାଇଁ ଆମେ ଆପ୍ଲାଏ କରୁ. ଆଣ୍ଡ ଅନାଦର ଥିଙ୍ଗ, ଓ ଏସ୍ ଏସ୍ ଟି ଇ ଟି, ଓ ଟି ଇ ଟି, ସି ଟି ଇ ଟି, ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ, ଏସବୁ ଜିନିଷକୁ ଆମେ ଆପ୍ଲାଏ କରିପାରିବା ଇନ୍ ବୋଥ୍ ଦ କେସେସ୍. ଯେଉଁଠି ବି ଏଡ଼୍ କଲେ ମଧ୍ୟ ଦେର୍ ଇଜ୍ ନୋ ପ୍ରୋବ୍ଲେମ୍ ଆଟ୍ ଅଲ୍, ରାଇଟ୍? ଆଣ୍ଡ ତ ମୁଁ କହିବି ଫ୍ରେଣ୍ଡସ୍, ଫାଇନାଲି କନକ୍ଲୁଡ଼୍ କରିପାରିବା ଆମେ ଯେ ଷ୍ଟେଟ୍ ବି ଏଡ଼୍ ଯଦି ହେଇଛି, ଦେନ୍ ଇଟ୍ ଇଜ୍ ମଚ୍ ମୋର୍ ଇମ୍ପୋର୍ଟାଣ୍ଟ ଟୁ ଗେଟ୍ ଆଡ଼ମିସନ୍ ଇନ୍ ଟୁ ଷ୍ଟେଟ୍ ବି ଏଡ଼୍. ଯଦି ସି ୟୁ ସି ଏଟ୍ ହେଇଛି ଆଣ୍ଡ ୟୁ ଆର୍ କମ୍ଫର୍ଟେବୁଲ୍ ଟୁ ଗୋ ଆଉଟସାଇଡ଼୍ ଆଣ୍ଡ ଷ୍ଟଡି ଦେୟାର୍, ଇଫ୍ ୟୁ ଆର୍ ଫ୍ୟାସିନେଟେଡ଼୍ ଆବାଉଟ୍ ଲର୍ଣ୍ଣିଙ୍ଗ ଆଉଟସାଇଡ଼୍, ଦେନ୍ ୟୁ ଶୁଡ଼୍ ଗୋ ଫର୍ ସି ୟୁ ସି ଏଟ୍. ବୋଥ୍ ଆର୍ ଭେରି ଇମ୍ପୋର୍ଟାଣ୍ଟ, ବୋଥ୍ ହ୍ୟାଭ୍ ଇମ୍ପୋର୍ଟାନ୍ସ, ଆଣ୍ଡ ଆମେ ଦୁଇଟା ଯାକକୁ ଯେକୌଣସି ଗୋଟେରେ ଆଡ଼ମିସନ୍ କରିକି ସବୁ ଟିଚରସିପ୍ ପାଇଁ ସବୁ ଜାଗାରେ କମ୍ଫର୍ଟେବୁଲ୍ ହେଇ ଆପ୍ଲାଏ କରିପାରିବା. ଆଣ୍ଡ ତାପରେ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ପଢ଼ିବାର କ୍ୱାଲିଟି, ପଢ଼ାଯିବାର କ୍ୱାଲିଟି. ଆଣ୍ଡ ଆମେ ଆଗକୁ ଟିଚର ଏଲିଜିବିଲିଟି ଟେଷ୍ଟ କ୍ରାକ୍ କରିବା ପାଇଁ ପ୍ରିପାରେସନ୍ ବି ଏଡ଼୍ ଟାଇମ୍ରୁ ହିଁ କରିବା. ଆଗକୁ ଏମ୍ଏଡ଼୍ ଯଦି ଇଣ୍ଟରେଷ୍ଟେଡ଼, ଏମ୍ଏଡ଼୍ ପାଇଁ ବି ଯାଇପାରିବା, ଆଣ୍ଡ ନେଟ୍ ପାଇଁ ବି ପ୍ରିପେୟାର କରିପାରିବା. ଲାଇକ୍ ୱାଇଜ୍ ୱି ହାଭ୍ ଅଲ୍ ଦ ଅପରଚ୍ୟୁନିଟିଜ୍ ଇନ୍ ବୋଥ୍ ଦ କେସେସ୍. ଇଟ୍ ଡିପେଣ୍ଡସ୍ ଅନ୍ ୟୁ ୱେଦର ୟୁ ୱାଣ୍ଟ ସି ୟୁ ସି ଏଡ଼୍ ଅର୍ ଷ୍ଟେଟ୍. ଥ୍ୟାଙ୍କ ୟୁ ଭେରି ମଚ୍ ଫ୍ରେଣ୍ଡ, ଥ୍ୟାଙ୍କ୍ସ ଫର୍ ୱାଚିଂ.